ଧୁମଧାମରେ ପାଳିତ ହୋଇଛି ବିଜେଇଏମ୍ ଟୁ ସ୍କୁଲର ବାର୍ଷିକ ଉତ୍ସବ ପଲ୍ସା ସିଓ 2018। ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ମନ ଜିଣିଥିଲେ ଛାତ୍ରଛାତ୍ରୀ। ବନ୍ଦନାରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ନିଖୁଣ ଭାବରେ ଶିବାୟ ନାମରେ ନୃତ୍ୟ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ରିଏଲିଟି ଶୋର ପର୍ଫମାନ୍ସଠାରୁ କମ୍ ନଥିଲା। ଚମତ୍କାର ଭାବରେ ଦର୍ଶକଙ୍କ ସମ୍ମୁଖରେ ନାଚିଥିଲେ ଛାତ୍ରଛାତ୍ରୀ। ଲାରେଲାପା ଲାରେଲାପା ଏବଂ ସମ୍ବଲପୁରୀ ନୃତ୍ୟରେ ସମବେତ ଦର୍ଶକଙ୍କର ମନ ମୋହିଥିଲେ। ସ୍କୁଲର ବାର୍ଷିକ ଉତ୍ସବ ପଲ୍ସାସିଓ 2018 ଦୃଶ୍ୟ। ଆନୁଆଲ ଫଙ୍କସନରେ ଆମେ ପିଲାମାନଙ୍କୁ ତ ବର୍ଷ ସାରା ପାଠ ପଢୁଛନ୍ତି, ତାଙ୍କର ଗୋଟେ ଏଇଟା ରିକ୍ରିଏସନ। ସେମାନେ ଖାଲି ପାଠ ପଢୁ ମାନେ କୋର୍ସ କ୍ଲାସରେ କ୍ୟାରିଅରରେ ଆକ୍ଟିଂ, ଡ୍ୟାନ୍ସିଂ, ମ୍ୟୁଜିକ୍ ଏଗୁଡ଼ା ବି ଶିଖୁଛନ୍ତି, ତ ସେଇଟା ପ୍ରେଜେଣ୍ଟ କରିବା ପାଇଁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ। ଆମର ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଉଭୟ ଦିନରେ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। 2018-19 ବର୍ଷ ପାଇଁ ନବମ ଶ୍ରେଣୀ ଛାତ୍ରୀ ଶିବାନୀ ସତୃପା ସାହୁ ବିଜେଜେମ୍ ବିବେଚିତ ହୋଇଥିଲେ। ସେହିଭଳି ଅଷ୍ଟମ ଶ୍ରେଣୀ ଛାତ୍ରୀ ତେଜସ୍ୱିନୀ ସାହୁ ଷ୍ଟାର ପର୍ଫର୍ମର୍ ବିବେଚିତ ହୋଇଥିଲେ। ଏକାଦଶ ଶ୍ରେଣୀର ସାଇଗୋପାଳ ଆଚାର୍ଯ୍ୟଙ୍କୁ ମିଳିଥିଲା ଇନୋଭେଟିଭ୍ ଷ୍ଟୁଡେଣ୍ଟ ଆଣ୍ଡ ଆଚିଭମେଣ୍ଟ ଆୱାର୍ଡ। ସମସ୍ତେ ବହୁତ ଭଲ ଭାବରେ କରୁଥିଲେ, ଯେମିତିକି ଫାର୍ଷ୍ଟ ଆମର ୱେଲକମ୍ ସଙ୍ଗରୁ ଷ୍ଟାର୍ଟ ହେଇଥିଲା। ଦେନ୍ ଆଙ୍କର୍ସ ମାନେ ବି ବହୁତ ବଢ଼ିଆ ଆଙ୍କରିଂ କରୁଥିଲେ ଆଣ୍ଡ ବହୁତ ବଢ଼ିଆ ଚାଲିଛି ସବୁକିଛି। କାର୍ଯ୍ୟକ୍ରମ ଦୁଇ ଦିନ ଧରି ଆୟୋଜିତ ହୋଇଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉନ୍ନତି କାମନା କରିଥିଲେ। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।